ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଁ କଲ୍ୟାଣୀ, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ମିରର ସାମ୍ନାରେ ଠିଆ ହେଇକିନି ଟିକେ ବିନ୍ଦି ଲଗେଇ ଦେଉଛି। ଆଉ ବିନ୍ଦି ଲଗେଇଲେ ମୋ ମୁହଁଟା ବି ଜମା ଭଲ ଦେଖାଯାଉନି, କାରଣ ନାରୀଙ୍କର ମେନ୍ ଶୃଙ୍ଗାର ଯେଉଁଟାକି ସିନ୍ଦୁର, ଏବେ ମୁଁ ତାକୁ ଲଗେଇବି। ଦେଖନ୍ତୁ, ସିନ୍ଦୁର ଲଗେଇ ସାରିଲା ପରେ ମୁଁ କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ସତ କହିବେ। ଆଉ ଦେଖନ୍ତୁ, ନାରୀଙ୍କର ମେନ୍ ହେଉଛି ଯେଉଁଟାକି ସିନ୍ଦୁର, ସେ ସିନ୍ଦୁର ବିନା ନାରୀ ଅଧୁରା। ତାପରେ ମୁଁ ତଳକୁ ପଳେଇ ଆସିଥିଲି। ଏଠି ବୃନ୍ଦାବତୀ ମାଆଙ୍କ ପାଖରେ ଟିକେ ପାଣି ଆଉ ଫୁଲ ଦେଇଦେବି, କାରଣ ଆଜି ବୋଉ ତାଙ୍କର ପୂଜା କରୁଥିଲେ, ଯେହେତୁ ଗୁରୁବାର ଥିଲା। ମୁଁ କିନ୍ତୁ ପାଣି ଟିକେ ଦେଇଦେଇକିନି, ମୁଣ୍ଡିଆ ମାରିଦେଇକିନି ପଳେଇବି କିଚେନ୍କୁ। ଆଜି କାମ ଅଛି ବହୁତ, ଆଉ ଆଗକୁ କିଏ ଆସିବେ ଆମ ଘରକୁ ଦେଖିବେ। ଆଉ ଏଠି ଜଣେ ମାଉସୀ ଆସିକିନି ଫୁଲ ନେଇଗଲେ ମଝିରୁ। ଆପଣ ଭାବୁଥିବେ କ'ଣ ମୋ ଫୋନ୍ ନେଇଯାଉଛନ୍ତି କି? ନାଇଁ। ଆଉ ତାପରେ ମୁଁ ଏବେ ପୂଜା ସାରି ଦେଇକିନି ଟିକେ ପଳେଇ ଆସିବି। ତାପରେ ଗଣେଶ ଠାକୁରଙ୍କୁ ଟିକେ ଏଠି ପ୍ରଣାମ କରିଦେଲି। ମୋ ଫ୍ରଣ୍ଟରେ, ମୋ ଆଗରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କୁ ଟିକେ ଜୟ କରିଦେଲି। ତାପରେ ମୁଁ ପଳେଇ ଆସିଲି। ପଳେଇ ଆସିକି ବାରିକୁ ଗୋଟେ ପଇଡ଼ ଧରିକି ନେଇ ପଳେଇଲି। ପଇଡ଼ଟାକୁ ପିଇଦେଲି, କାରଣ ମୋ ପେଟ ବହୁତ ଗରମ ହେଇଯାଇଛି, ଯେଉଁଥିପାଇଁ କାଶ ହେଉଛି। ତାପରେ ମୁଁ ପଳେଇ ଆସିଥିଲି ଉପରକୁ। ଉପରୁ ମାନେ ଜାଣିଥିବେ, ମୁଁ କହିବିନି ଆଜି କିଛି। ତାପରେ ଆସିଲା ପରେ ମୋତେ ମାନେ ଏପଟେ କାମ ଅଛି, ମୁଁ ବସେଇ ଦେଇକିନି ଟିକେ ରୁମ୍ରେ ଯାଇକିନି ମୋ ଝିଅ ପାଇଁ ତା'ର ନୂଆ ଡ୍ରେସ୍ କାଢ଼ି ଦେଇଥିଲି, ଆଉ ଏପଟେ ମୁଁ ମୋ ନୂଆ ଶାଢ଼ୀ ବି କାଢ଼ି ଦେଇଥିଲି, ଯେହେତୁ ଆଜି କିଏ ଆସୁଛନ୍ତି। କ'ଣ ଦେଖନ୍ତୁ, ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଏଇ ଦେଖନ୍ତୁ। ସେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ମା ଲକ୍ଷ୍ମୀଙ୍କର ପଦ୍ମ ଫୁଲ ଆଉ 108 ପଦ୍ମ ଫୁଲର ହାର। ତାକୁ ମୁଁ ଦେଖି ରଖିଦେଇକି ପଳେଇ ଆସିଥିଲି। ଆଜି ଆମ ଘରକୁ କହିବି, ଆଗକୁ ଦେଖିବେ। ଏପଟେ ମୁଁ ଟିକେ ଚାହାକୁ ଗରମ କରିଦେଇଥିଲି। ଫୁଟୁଛି ଚାହା କେମିତି ଦେଖନ୍ତୁ। ଓଃ, ତାର କି ବାସ୍ନା! ଚାହା ବିନା କଲ୍ୟାଣୀ ଅଧୁରା। ଚାହାଟା ପିଇ ଦେଇଥିଲି। ଚାହାଟା ବସେଇ ଦେଇକିନି ଏପଟେ ବୋଉ ତାଙ୍କର ପୂଜା ସାରି ଦେଇଥିଲେ। ମୋତେ କହିଲେ ଟିକେ ଘର ଯାକ ଝୁଣା କରିଦେ। ସେଇଟା ମୁଁ ଘର ଯାକ ସବୁ ଝୁଣା ବୁଲେଇ ଦେଇଥିଲି। ଝୁଣା ବୁଲେଇ ସାରିଲା ପରେ ଯାଇକିନି ଚାହା ଏପଟେ ଫୁଟି ଯାଇଥିଲା। ତାକୁ ଛାଣିକିନି ଏବେ ମୁଁ ଗରମା ଗରମ ଚାହାର ମଜା ଟିକେ ନେବି। ଆଉ ଯେତେ ଥକାନ ଥିବ ନା, ଚାହା ଟିକେ ପିଇଦେଲା ପରେ ସବୁ ଥକାନ କୁଆଡ଼େ ଛୁ ମନ୍ତର। ଆଜି ବହୁତ ଭଲ ଭଲ ରେସିପି କରିବାର ଥିଲା, ବଟ୍ ଏଇ ତ ସର୍ଟଲି ଭିଡ଼ିଓରେ ସବୁ କିଛି ସେୟାର କରି ହେଉନି। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ ଆଜି ମୋ କିଚେନ୍ରେ କ'ଣ ସବୁ ଆଇଟମ୍ ହେଇଥିଲା। ତାପରେ ମୁଁ ଏପଟେ ପଳେଇ ଆସିଥିଲି, ସରୁ ସରୁ ଚକୁଳି ବନେଇ ଦେଇଥିଲି। ବାବା ଖାଇବାର ଥିଲା ତ ଚକୁଳି ବନେଇ ଦେଇ। ଆଜି ଆମ ଘରେ ଆସିଥିଲା କୋଶଳା ଶାଗ, ଆଉ ଶାଗ ହେଉଛି ମୋର ବହୁତ ପ୍ରିୟ। ତାପରେ ଶାଗ କରିକି କେତେ ସବୁ କାମ ସାରି ଦେଇକିନି 12ଟା ବେଳକୁ ପୁଣି କପେ ଚା ଧରିକି ବସିଯାଇଥିଲି। ଆପଣମାନେ କ'ଣ ସେମିତି ଚା ପିଅନ୍ତି ମୋ ଭଳିଆ? ମୁଁ ତ ପାଖାପାଖି ଏନି ଟାଇମ୍। ଦେଖନ୍ତୁ କିଏ ଆସିଲେ, ମା ଲକ୍ଷ୍ମୀ ଆଜି ଆମ ଘରକୁ ଆସିଛନ୍ତି। ଏପଟେ ମା ଦୁର୍ଗା। ଆଉ ଇଏ ହେଉଛି ମୋର ଫାଇନାଲ୍।